आउना आमर टे गाँड जावा अरे अरे हाट सर लाणवा चलू ना अंधार आरे तुम आम मयूर भंजिया को जान ना आम बुझ आम बिजुली बती नगे टोटाली आलुओ पर सामान पर गांटी देवु आसुना आम का डर नहीं लो हाट फाट तो सर ये टोके घोड़े रखी ये मत कला गंजा नहीं आई उड़ब तो नहीं चाइना गंजा आनी से उड़ी कामुड़ तो कितना भारी टेस्टी विश्वास कर मत चाइना गंजा खाया को बहुत मजा लगे टेस्टी पूरा अलग प्रकार उड़ी जीव तो घोड़े रखी अरे भाला भाला अरे अंकल टे काट लो हम तो भाई देहो सच तमरो हो सत कही बा दुनिया रे कौन चली छी भाई कौन चली छी मु केनो गंजा अपेक्षा करथली ये कोनो बट करा भालानी माने सॉरी लुडू गोटी भारलानी टे क्यों चली छी कानो डेरी सुनीबा पुलिस आज्ञा ना कि धरू ना ये खुल मुकुला टोके गांडुआ गोड़े कि खेलु भाई ए भाई ये पुलिस बोली आसिबे ने जिबे रे पो बांधी के नाम न दियो थाना वाला किछ होय रे पैसा दिया होय थाना वाला को किसो पई भय हो ए मस्किया अछि हमर हमको डरो लगे छे पैसा दिया भाई तुम कहीं टेंशन नियोनी तुम्हें वर्षाई से प्रभु कल्याण आचार्य ତାଙ୍କୁ ପଇସା ନ ଦେଇକି ଆମେ ଏଠି ଖେଳ କରିବା ପାଗଳା ହେଇଛି ଆମେ ହେ ଭାଇ ଭଲ କି ଶୁଣେଇଲ କିଅଣ କହିଲ ନା ଭୟ ଲାଗେ ଟିକେ ନା ନା କିଛି କିଛି ଭୟ କରିବା ଦରକାର ନାହିଁ ପଇସା ଦିଆହେଉଛି ଭାଇ ତୁମେ କାହିଁ ଏତେ ଟେନସନ୍ ନେଉଛ ଆରେ 1 ତାରିଖ ପହଞ୍ଚି ଯାଉଛି ପଇସା ଖେଳ ଯେମିତି ହେବା କଥା ସେମିତି ହେବ ଯେମିତି ହେଉଛି ହେବ ସେଟା ଟେନସନ୍ କିଛି ନିଅନି ଏଇ ତୁମେ ଏଇନେ ବର୍ଷାଇବ ISCG ଅଛି ସେ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ତାଙ୍କୁ କିଛି ପଇସା ନ ଦେଇକି ଆମେ ଏଠି ଖେଳ କରିବା ପାଗଳା ହେଇଛି ଆମେ अरे खेल पूरा शह शहर पैसा भी दिखाई खेल भी चलती आम बढ़िया तुम्हें से तुम देख भाई खेलवा कटा आसो तुमको कही दिया गला मोबाइल नंबर देखी जाओ आराम से सबुदिन फोन कर आसो है गाड़ी थाना गाड़ी बाहर मैंने आम पाक फोन आस फोन आसो फोन सांगे सांगे आसो तुम भाई तुम आसो तुम खेलु देख जदि किसी प्रोब्लेम है सांगे सांग फोन आस पूरा चुप मोर पार्टी फिट ମୁଁ ମୋ ଡାଡି ହଜ 14 ପୁରୁଷରେ କିଏ ପାଟି ଫିଟେଇବିନି ଆଉ କ'ଣ ଆରେ ଏଠି ପରା ଯାହାକୁ ଜଗେଇଛ ସିଏ ପରା ଖାଉଛି ଆଉ କାହାକୁ କ'ଣ କହିବ ଭାଇନା କହୁଛନ୍ତି ଆସିବାର ହେଲେ ଅଧଘଣ୍ଟା ଘଣ୍ଟେ ଆଗରୁ ଫୋନ୍ଟେ ମାରିଦେବେ ଆମେ ଯାଉଛୁ ସେ ଟୋଟାଲ୍ ପୁରା ଗୋଟାଏ ଗାଟାଏ ନେଇ ପଳେଇବେ ଆଉ ଗାଁ ଲୋକମାନେ ଭାଇ ପରିବାପତ୍ର ବିକିକି 10 ଟଙ୍କା 20 ଟଙ୍କା 100 ଟଙ୍କା 500 ଟଙ୍କା ଭିତରେ ନାଭ କରିବେ ରାତିରେ ଏମାନେ ତାଙ୍କୁ ବାଟ ବତେଇଦେବେ 500 ନଗା 1000 ପାଇବୁ ସେ ନାଇଁ ନାଇଁ ପୋଲିସ ବାଲା ଆଇଲେ ନେଇ ଆଉ ପୋଲିସ ସାର ଆସିବେ 1 ତାରିଖକୁ 1 ତାରିଖ ପୁରା ବଟି ନେଉଛନ୍ତି ମାଲ ମାନେ 1 ତାରିଖକୁ 1 ତାରିଖ ପହଞ୍ଚି ଯାଉଛି ପଇସା ଖେଳ ଯେମିତି ହେବା କଥା ସେମିତି ହେବ ଯେମିତି ହେଉଛି ହେବ ସେଟା ଟେନସନ୍ କିଛି ନିଅନି ଏଇ ତୁମେ ଏଇନେ ବର୍ଷାଇବ ISCG ଅଛି ସେ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ତାଙ୍କୁ କିଛି ପଇସା ନ ଦେଇକି ଆମେ ଏଠି ଖେଳ କରିବା ପାଗଳା ହେଇଛି ଆମେ ଆରେ ଖେଳ ପୁରା ଶହେ ଶହେରେ ପଇସା ବି ଦିଆହେଉଛି ଖେଳ ବି ଚାଲିଛି ଆମର ବଢ଼ିଆ ତୁମେ ସେଇଟା ତୁମେ ଦେଖ ଭାଇ ଖେଳିବା କଥା ଆସିବ ତୁମକୁ କହି ଦିଆଗଲା ମୋବାଇଲ ନମ୍ବର ଦେଇକି ଯାଅ ଆରାମସେ ସବୁଦିନ ଫୋନ କରିବ ଆସିବ ହେଲା ଗାଡ଼ି ଥାନାରୁ ଗାଡ଼ି ବାହାରିଲେ ମାନେ ଆମର ପାଖକୁ ଫୋନ ଆସିବ ଫୋନ ସାଙ୍ଗେ ସାଙ୍ଗେ ଆସିବ ତୁମେ ଭାଇ ତୁମେ ଆସିଥିବ ତୁମେ ଖେଳୁଥିବ ଦେଖିବ ଯଦି କିଛି ପ୍ରୋବ୍ଲେମ ହେଲା ସାଙ୍ଗେ ସାଙ୍ଗେ ଫୋନ ଆସିବ ଏଠି ବିଚାରା ଗରିବ ଲୋକମାନେ ସେଠି ଯାଇକି ଜୁଆ ଖେଳୁଛନ୍ତି ମାନେ କ'ଣ କହିବ ମାନେ ଦୁନିଆର ହାଲ ତ କିଅଣ ହେଲାଣି ତୁମକୁ କହି ଦିଆଗଲା ମୋବାଇଲ ନମ୍ବର ଦେଇକି ଯାଅ ଆରାମସେ ସବୁଦିନ ଫୋନ କରିବ ଆସିବ ହେଲା ଗାଡ଼ି ଥାନାରୁ ଗାଡ଼ି ବାହାରିଲେ ମାନେ ଆମର ପାଖକୁ ଫୋନ ଆସିବ ଫୋନ ସାଙ୍ଗେ ସାଙ୍ଗେ ଆସିବ ତୁମେ ଭାଇ ତୁମେ ଆସିଥିବ ତୁମେ ଖେଳୁଥିବ ଦେଖିବ ଯଦି କିଛି ପ୍ରୋବ୍ଲେମ ହେଲା ସାଙ୍ଗେ ସାଙ୍ଗେ ଫୋନ ଆସିବ
ହେଲେ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ ଏଇଟା କେଉଁ ଜାଗା। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ବଡ଼ ସାହିର ଘଟଣା। ଏଠି ଦିନରେ ହାଟ ସରିଲା ପରେ ରାତିରେ ଯେତେବେଳେ ଲୋକମାନଙ୍କ ପାଖରେ ବିକ୍ରି ବଟା କରି ପଇସାଟା ଆସିଯାଉଛି, ଲୋକମାନଙ୍କୁ ମିଛଟାରେ କି ସତଟାରେ ଭଗବାନ ଜାଣନ୍ତି, ଭୂତେଇ ଭାତେଇକି ଏଠି ଜୁଆ ଖେଳାଉଛନ୍ତି, ଗାଣ୍ଡୁଆ ଗୋଡ଼େଇକି କହିଲେ କ'ଣ ନା ପୋଲିସ ଆଜ୍ଞା ପରା ମାସକୁ ମାସ ବଟି ନେଉଛନ୍ତି। ପଚାରିବା ନା କେମିତି ନେଉଛନ୍ତି ପଚାରିବାନି, ପଚାରେ ଚାଲନ୍ତୁ। କହୁଛନ୍ତି ଯେ ସେମାନେ ମାସକୁ ଟଙ୍କା ଦେଉଛନ୍ତି ବଡ଼ ସାହି ଆଇସି ଆଚାର୍ଯ୍ୟ ବାବୁଙ୍କୁ ବୋଲି ନାମ ଧରିକି ବି ସେମାନେ ଖୋଲାଖୋଲି ଭାବରେ କହୁଛନ୍ତି, ଆଉ ଏବଂ ତାଙ୍କର କଷ୍ଟମରଙ୍କୁ ପ୍ରଭୁତ୍ୱ ଯେ ବିନା ଆଜ୍ଞା ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ଏମାନେ ଟୋଟାଲି ସେ ବଡ଼ ଥାନାର ଆଇଆଇସିଙ୍କ ନାଁ ନେଇକି ଏଠି କହୁଛନ୍ତି। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଗୋଟେ ଛୋଟିଆ କଥାଟେ କାହା ବିଷୟରେ ଯଦି ବାହାରେ, ଥାନା ଆଜ୍ଞା ମାନେ ଲୋକକୁ ଝିକି ଝିକିକି ନେଇକି ସେଲ୍ ଭିତରେ ପୁରେଇଦେବେ। ଏବେ ଯେତେବେଳେ ଏ ଯେଉଁଟା ଆମ ମାନେ ଆଇନ ବିରୋଧୀ, ଯେଉଁଟାକି ଆମର ଆଇନରେ ଭୁଲ କାମ, ଜୁଆ ଖେଳିବା, ସେ କାମକୁ ଯେତେବେଳେ ଲୋକମାନେ ଆଇଆଇସିଙ୍କ ନାଁ ନେଇକି ଖେଳୁଛନ୍ତି, ସେତେବେଳେ ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? କହୁଛନ୍ତି ଯେ ସେମାନେ ମାସକୁ ଟଙ୍କା ଦେଉଛନ୍ତି ବଡ଼ ସାହି ଆଇସି ଆଚାର୍ଯ୍ୟ ବାବୁଙ୍କୁ ବୋଲି ନାମ ଧରିକି ବି ସେମାନେ ଖୋଲାଖୋଲି ଭାବରେ କହୁଛନ୍ତି, ଆଉ ଏବଂ ତାଙ୍କର କଷ୍ଟମରଙ୍କୁ ପ୍ରଭୁତ୍ୱ ଯେ ବିନା ଡରରେ ଆସିକି ଖେଳ, କିଛି ଅସୁବିଧା ନାହିଁ, ଆମେ ପଇସା ଦେଉଛୁ, ମାସିକିଆ ପଇସା ଦେଉଛୁ, ଏ ତ ଖୋଲାଖୋଲି ଭାବରେ ଭିଡ଼ିଓ କରୁଛନ୍ତି, କିନ୍ତୁ ତାପରେ ବି ଆଇସି ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ମୁଁ କେମିତି କହିପାରିବି, ଆପଣମାନେ କହିପାରିବେ, କୁହନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ତ? କିନ୍ତୁ ମୁଁ ଏତିକି ଜାଣିଛି ହେବନି, କ'ଣ ପାଇଁ ହେବନି ଜାଣିଛନ୍ତି ବା ବଡ଼ ବାବୁ, ହା ଖାଇ ଖାଇକି ଖୋଳ କରିଦେଇଛନ୍ତି, ଲୋକମାନେ କ'ଣ ମାହାଳିଆଟାରେ ତାଙ୍କ ନାଁ ନେଉଛନ୍ତି। 1 ତାରିଖ 1 ତାରିଖ ପହଞ୍ଚି ଯାଉଛି ପଇସା, ଖେଳ ଯେମିତି ହେବା କଥା ସେମିତି ହେବ, ଯେମିତି ହେଉଛି ହେବ, ସେଇଟା ଟେନସନ୍ କିଛି ନିଅନି। ଏଇ ତୁମେ ଏଇନେ ବର୍ଷା ଆଇଏସି ଯିଏ ଅଛି ସେ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ତାଙ୍କୁ କିଛି ପଇସା ନ ଦେଇକି ଆମେ ଏଠି ଖେଳ କରିବା, ପାଗଳା ହେଇଛି ଆମେ। ଗାଡ଼ି ଥାନାରୁ ଗାଡ଼ି ବାହାରିଲେ ମାନେ ଆମର ପାଖକୁ ଫୋନ୍ ଆସିବ, ଫୋନ୍ ସାଙ୍ଗେ ସାଙ୍ଗେ ଆସିବ। ତୁମେ ଭାଇ ତୁମେ ଆସିଥିବ, ତୁମେ ଖେଳୁଥିବ, ଦେଖିବ ଯଦି କିଛି ପ୍ରୋବ୍ଲେମ୍ ହେଲା ସାଙ୍ଗେ ସାଙ୍ଗେ ଫୋନ୍ ଆସିବ। ଆରେ ଏମାନେ ଏଠି ଜୁଆ ଖେଳିବେ, ଗରିବ ଲୋକମାନଙ୍କଠୁ ପଇସା ନେବେ, ସେଥିରୁ ପରସେଣ୍ଟେଜ୍ ନେଇକି ସାରଙ୍କୁ ଦେବେ। ଆରେ ଦେଇଛନ୍ତି ବୋଲି ସିନା ତାଙ୍କ ନାଁ ନେଉଛନ୍ତି, ଆଉ ଏଠି କାର୍ଯ୍ୟାନୁଷ୍ଠାନ ନେବ କିଏ? ମୁଁ ନା ମୋ ଜେଜ ଆଇଏସିସିଙ୍କ ସାର୍ଙ୍କ ନାଁରେ ମୁଁ କ'ଣ କରିବି? ମୁଁ ଆଜ୍ଞା କିଛି ବି କରିପାରିବିନି, ଏତିକି ରିକ୍ୱେଷ୍ଟ କରିପାରିବି ଯେଉଁ ଗରିବ ଲୋକମାନେ ସେଇଠି ଯାଇକି ଜୁଆ ଖେଳୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହିପାରିବି ଆଜ୍ଞା, ଏମାନେ ବହୁତ ଚାଲାକ ଚତୁର, ତୁମର ସବୁ ପଇସା ନେଇଯିବେ, ଦିନସାରା ଖଟି ଖଟିକି ଯେଉଁଟା ତୁମେ ବିକିକି ଚଳୁଛ, ଯେଉଁ 500,000 ଟଙ୍କା ପାଉଛ ସେଇଟା ବି ଏମାନେ ନେଇଯିବେ। ନିଜ ଭାଇ ନିଜ ଜୀବନ ନିଜ ହାତରେ, ଭାଇ ତୁମ ଇଚ୍ଛା, ତୁମେ ରଖ ନ ରଖ ମୋର କିଛି କହିବାର ନାହିଁ।